ମୋର ନମସ୍କାର ଏବଂ ଇଂରାଜୀ ନବବର୍ଷର ଶୁଭେଚ୍ଛା। ଆଜି ଗୋଟେ ବହୁତ ଖୁସିର କଥା ଯେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଏହା ପଛର କାରଣ ହେଲା ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଯୋଧ୍ୟା ଯିବା ପାଇଁ ସନାତନୀ ଜାଗରଣ ମଞ୍ଚ ତରଫରୁ ଗୋଟେ ପଞ୍ଚ ଧାତୁରେ ତିଆରି ହେଇଥିବା ଗୋଟେ ଧନୁ ତିଆରି ହେଇଛି ଏବଂ ତାହା ଆଗାମୀ ଦିନରେ ସମଗ୍ର ଓଡ଼ିଶା, ଭାରତବର୍ଷ ବୁଲି ସାରି ଅଯୋଧ୍ୟା ଯାଇ ପହଞ୍ଚିବ ଏବଂ ମନ୍ଦିରରେ ସେଟା ପ୍ରତିଷ୍ଠା ମଧ୍ୟ ହେବ। ତେଣୁ ଯେତେବେଳେ ଏ ଧନୁ ଓଡ଼ିଶା ପରିକ୍ରମା କରିବା ଆରମ୍ଭ କରିଲେ, ରାଉରକେଲାରୁ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ସନାତନୀ ଜାଗରଣ ମଞ୍ଚଙ୍କର ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିଥିଲି ଯେ କଟକ ଜିଲ୍ଲା ଯେତେବେଳେ ସେଟା ଆସିବ, ସେଟା ଆମେ ପ୍ରଥମେ ସାଲେପୁର ହେଇକି ତାପରେ କଟକ ଜିଲ୍ଲାକୁ ଏଣ୍ଟ୍ରି କରିବେ। ତେଣୁ ମୁଁ ଧନ୍ୟବାଦ ଜଣେଇବି ସନାତନୀ ଜାଗରଣ ମଞ୍ଚକୁ ଯେ ସିଏ ଆମ କଥା ରଖିଛନ୍ତି ଏବଂ ରୁଟ୍ ମଧ୍ୟ ନଥିଲା, ଜଗତସିଂହପୁରରୁ ସିଧା ଓମ୍ପି ଛକରୁ ହେଇକି କଟକ ଭିତରେ ପଶି ସେପଟେ ପଳେଇଥାନ୍ତେ। କିନ୍ତୁ ଧନ୍ୟବାଦ ଦେବି, କାଲି ରାତିରେ କନଫର୍ମେସନ୍ କଲେ ଯେ ଆମେ ତାକୁ ବାଟରୁ ଡାଇଭର୍ଟ କରିକି ସାଲେପୁର ସେ ପବିତ୍ର ଧନୁ ଆସିବ ଏବଂ ସମସ୍ତେ ତାହାକୁ ଦେଖିପାରିବେ ଏବଂ ଯାହା ତାଙ୍କର ଭଗବାନ ରାମଲାଲାଙ୍କ ପାଖରେ ପ୍ରାର୍ଥନା ଅଛି, ସେଠି ମଧ୍ୟ ଫୁଲ ଦେଇକି ଛକରେ ଛକରେ ପୂଜା ମଧ୍ୟ କରିପାରିବେ। ସେ ସୁଯୋଗ ମଧ୍ୟ ଆମ ସାଲେପୁରବାସୀଙ୍କୁ ନିଶ୍ଚିତ ଭାବରେ ମିଳିବା ଦରକାର। ତେଣୁ ଯାହା ହଉ, ଆଜି ଆମେ ସେଇଥିପାଇଁ ଏକତ୍ରିତ ହେଇଛେ ଯେ ମୁଁ ଟିକେ ଜଣେଇବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ମୋର ମିଡ଼ିଆ ଭାଇ ଭଉଣୀଙ୍କ ମାଧ୍ୟମରେ, ଯେ ଟିକେ କଥାକୁ ଆମେ ଅଧିକାରୁ ଅଧିକା ପ୍ରଚାର କରିବା, ପ୍ରସାର କରିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା। ସମସ୍ତେ ନିଜ ନିଜ ଘରୁ କାଲି ବାହାରି ଆସି ସେ ପବିତ୍ର ଧନୁର ଦର୍ଶନ କେମିତି କରିପାରିବେ, ସେ ଚେଷ୍ଟା ମଧ୍ୟ କରିବା। ମୁଁ ଖାଲି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେବି। ଆଜି ରାତିରେ ଧନୁ ବୋଧେ ଶାରଳା ମନ୍ଦିରରେ ରହିବେ। ଆଜି ତାଙ୍କର ସେଇଠି ରହଣି। କାଲି ସକାଳୁ ସେ ଜଗତସିଂହପୁର ପରିକ୍ରମା କରି ପାଖାପାଖି 2:30, 2ଟା, 2:30 କି 3ଟା ପ୍ରାୟ ଟାଇମ୍ ଦେଇଛନ୍ତି, 2ଟାରୁ 3ଟା ମଝିରେ ଭିତରେ ସିଏ ଆସି ଆମ ଅଞ୍ଚଳକୁ ପହଞ୍ଚିବେ। ସେ କନ୍ଦରପୁର ପାଖରୁ ଯେଉଁ ଗାନ୍ଧୀ ଛକ ଅଛି, ଗାନ୍ଧୀ ଛକରୁ ଏଣ୍ଟ୍ରି କରିବେ ଏବଂ ତାପରେ ଯେଉଁ ରୁଟ୍ ହେଇଛି, ସେଠୁ ରଘୁନାଥପୁର ଛକ, ସେଠୁ ରଘୁନାଥପୁର ଆସିଲା ପରେ ସୋମପୁର ଛକ, ତାପରେ କିଶନନଗର ଥାନା ଛକ, କିଶନନଗର ଥାନା ଛକରୁ ବ୍ୟାରେଜ କ୍ରସ୍ କରି ଆମ ରଟିଲୋ ପଞ୍ଚାୟତର ହରିପୁର ଛକ, ସେଠୁ ଆସିବ ମୁରକୁଣ୍ଡି ବ୍ୟାରେଜ ଛକ, ତାପରେ ଆମେ ବନ୍ଧେ ବନ୍ଧେ ଆଣିକି ଆମେ ତାକୁ କଲେଜ ରୋଡରେ ଆମେ ତାକୁ ନବୁ। ତାପରେ ସେଠୁ ଆମେ ଡାହାଣ କଡ଼କୁ ଭାଙ୍ଗିବୁ, କୁଆପାଳ ଛକ ହେଇକି, ମଧୁମଣ୍ଡପ କ୍ରସ୍ କରିକି, ବୁଲିକି ଜଗନ୍ନାଥ ମନ୍ଦିର, ସାଇଶ୍ୱରୀ ମନ୍ଦିର ପାଖରୁ ଆମେ ପୁଣି ମେନ୍ ରୋଡକୁ ଉଠିବୁ ଡାହାଣ ପଟକୁ ଏବଂ ସିଧା ତାପରେ ଆମ ଅଞ୍ଚଳ ପାରି ହେଇକି ସେ ଜଗତପୁର ହେଇକି ତାପରେ ସେ କଟକ ଭିତରକୁ ପଶିବେ। ତେଣୁ ମୋର ଅନୁରୋଧ ସମସ୍ତ ସାଲେପୁରବାସୀଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ କାଲି ସମସ୍ତେ ବହୁତ ମାତ୍ରାରେ ଇଏ ପବିତ୍ର ଦୃଶ୍ୟକୁ ଉପଭୋଗ କରିପାରିବେ। ଆପଣମାନେ ସମସ୍ତେ ଛକରେ ଛକରେ ଛିଡ଼ା ହୋଇଥାନ୍ତୁ। ଆମେ ଯେତିକ ମୁଖ୍ୟ ମୁଖ୍ୟ ଛକ ଅଛି, ସବୁ ଜାଗାରେ ଆମେ ଟିକେ ଟିକେ ରଖିବାକୁ ଚେଷ୍ଟା କରିବୁ। ଛକମାନଙ୍କରେ ଆପଣମାନେ ଯାହା ଆପଣ ଠାକୁରଙ୍କୁ ନିବେଦନ କରିବେ, ତାହା ମଧ୍ୟ କରିପାରିବେ ଏବଂ ଆମେ ସମସ୍ତେ ଗୋଟେ ମିଳିତ ଉଦ୍ୟମ କରିକି ଏ ପବିତ୍ର ଧନୁକୁ ଆମ ଅଞ୍ଚଳରେ ଏବଂ ଡିସିପ୍ଲିନ୍ଡ ୱେରେ, ସମସ୍ତଙ୍କ କୋଅପରେସନ୍ ଜରିଆରେ, ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତାଙ୍କ ମାଧ୍ୟମରେ ତାଙ୍କଠୁ ବି ମୁଁ ତାଙ୍କୁ ବି ଅନୁରୋଧ କରିବି ଯେ ତାଙ୍କ ତରଫରୁ ମଧ୍ୟ ସହଯୋଗ ହଉ। ଏବଂ ମୁଁ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ଭାଇମାନଙ୍କୁ, ବଜରଙ୍ଗ ଦଳର ସମସ୍ତ ଭାଇମାନଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ସାଙ୍ଗରେ କାଲି ଯୋଗ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ଆମେ ସମସ୍ତେ ମିଶି କାଲି ରାଲି କରି ସେ ଧନୁକୁ, ପବିତ୍ର ଧନୁକୁ ଆମ ଅଞ୍ଚଳ ପାର କରିବୁ। ଏତିକି ଆଜି ଆମର କହିବାର ଥିଲା। ଧନ୍ୟବାଦ।